ଆଜିର ବୈଦିକ ଜ୍ଞାନ ପ୍ରଶ୍ନୋତ୍ତରରେ ମୁଁ ଧନଞ୍ଜୟ ବଗର୍ତ୍ତୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଶ୍ନ ହେଉଛି, ବ୍ରହ୍ମା କିଏ, ବିଷ୍ଣୁ କିଏ ଓ ଶିବ କିଏ? ଆମ ସମସ୍ତଙ୍କ ମନରେ ଗୋଟେ ଧାରଣା ଅଛି ଯେ ଏମାନେ ହେଉଛନ୍ତି ଭଗବାନ। ଆମ ହିନ୍ଦୁ ଧର୍ମରେ ଏମାନଙ୍କୁ ତ୍ରିଦେବ ବୋଲି କୁହାଯାଏ। କିନ୍ତୁ ଏମାନଙ୍କର ମଧ୍ୟ ଶୁଦ୍ଧ ଇତିହାସ ରହିଛି, ଜାଣିଲେ ଆଶ୍ଚର୍ଯ୍ୟ ଲାଗେ। ପ୍ରାଚୀନ ବୈଦିକ ଇତିହାସକୁ ଆମେ ପଢ଼ୁନାହୁଁ ଏବଂ ଯିଏ ଯାହା କହିଲା ବିଶ୍ୱାସ କରିଦେଉଛୁ। ଏହିପରି ଭାବରେ ଆମେ ହିନ୍ଦୁମାନେ ଅନ୍ଧକାରରେ, ଅନ୍ଧବିଶ୍ୱାସରେ ରହିଆସିଛୁ ପରମ୍ପରାଗତ ଭାବରେ। ଏବେ ମଧ୍ୟ ଆମ ହିନ୍ଦୁ ଧର୍ମର ଲୋକମାନେ କେତେ ଯେ ଅନ୍ଧକାରରେ, ଅନ୍ଧବିଶ୍ୱାସରେ ଅଛନ୍ତି, ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ସମସ୍ତେ କେବଳ ଅନ୍ଧ ପରି କିଛି ନ ଜାଣି କେବଳ ମାନି ଚାଲିଛନ୍ତି ଏବଂ ଏହା ଆମ ସମାଜରେ ଅଭ୍ୟାସରେ ପରିଣତ ହୋଇଗଲାଣି। ଆମେ ମ୍ୟାଜିକ୍ରେ ବିଶ୍ୱାସ କରୁ, ଲଜିକ୍ରେ ନୁହଁ। ତେଣୁ ଆମ ସମାଜର ଅବନତି ଘଟୁଛି। ତ ଆସନ୍ତୁ ଜାଣିବା ଏମାନଙ୍କର ସତ୍ୟ ସ୍ୱରୂପ। ବ୍ରହ୍ମାଙ୍କୁ ନେଇ ପ୍ରାୟ ସମସ୍ତଙ୍କର ଭ୍ରାନ୍ତି ଧାରଣା ଅଛି ଯେ ସେ ହେଉଛନ୍ତି ସଂସାରର ସୃଷ୍ଟିକର୍ତ୍ତା। ସେ ସଂସାରକୁ ସୃଷ୍ଟି କରିଛନ୍ତି। ତାଙ୍କର 4ଟି ମୁଣ୍ଡ ଥାଏ, 4ଟି ହାତ ଥାଏ, ଇତ୍ୟାଦି ଇତ୍ୟାଦି। କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପରେ ଭୁଲ, ଆମର ଭୁଲ ଧାରଣା ଅଟେ। ବୈଦିକ ଯୁଗର ପରବର୍ତ୍ତୀ ସମୟରେ ମଧ୍ୟକାଳରେ ବେଦ, ଉପନିଷଦ, ଦର୍ଶନ ଶାସ୍ତ୍ରର ରଚନା ପରେ 8ଟି ମହାପୁରାଣର ରଚନା ହୋଇଥିଲା ଏବଂ ଏହି ପୁରାଣମାନଙ୍କର ବିକୃତ ରୂପ ହିଁ ଆମ ସମାଜରେ ଅନେକ କୁସଂସ୍କାର ଓ ଅନ୍ଧବିଶ୍ୱାସ ସୃଷ୍ଟି କଲା। ପୌରାଣିକ ଲୋକମାନେ ମନ ଇଚ୍ଛା ଲେଖି ଚାଲିଲେ ପୁରାଣ ଗୁଡ଼ିକ। ନିଜର କପୋଲ କଳ୍ପିତ ଚିନ୍ତାଧାରାରେ ବିଭିନ୍ନ ଗ୍ରନ୍ଥ, ଶାସ୍ତ୍ର, ପୁସ୍ତକ ରଚନା କରି ଚାଲିଲେ। ଆଲଙ୍କାରିକମାନେ ବିଭିନ୍ନ ଅଲଙ୍କାରରେ ତାକୁ ବର୍ଣ୍ଣନା କରି ଚାଲିଲେ। କାହାର 3ଟି ଆଖି, କାହାର 4ଟି ହାତ, କାହାର 10ଟି ମୁଣ୍ଡ। କିନ୍ତୁ ଭୁଲିଗଲେ ସମାଜରେ ଏହାର ପ୍ରଭାବ କ'ଣ ପଡ଼ିବ। କିନ୍ତୁ ଦୋଷ ତାଙ୍କର ନୁହଁ, ଦୋଷ ଆମ୍ଭମାନଙ୍କର ଅଟେ। ଆମର ମସ୍ତିଷ୍କ ଥାଇ ମଧ୍ୟ ଆମେ କପୋଲ କଳ୍ପିତ କଥାକୁ ଗ୍ରହଣ କରିନେଲୁ। 33 କୋଟି ଦେବୀ ଦେବାଙ୍କୁ ମାନି ଚାଲିଲୁ। ପ୍ରତିଦିନ ଗୋଟିଏ ଗୋଟିଏ ନୂଆ ଭଗବାନ ତିଆରି କରି ଚାଲିଲୁ। ସେ ଯାହା ହେଉ, ବର୍ତ୍ତମାନ ମଧ୍ୟ ସମୟ ଅଛି ଆମେ ସତ୍ୟକୁ ଗ୍ରହଣ କରିବା ଏବଂ ଅସତ୍ୟକୁ ତ୍ୟାଗ କରିବା ପାଇଁ ସର୍ବଦା ଚେଷ୍ଟା କରିବା। ତ ସେହି ସମୟରେ ଯେତେବେଳେ ସାରା ପୃଥିବୀ ଜଳମଗ୍ନ ଥିଲା, ସେହି ସମୟରେ ଜଳରେ ପଦ୍ମ ବୋଲି କିଛି ମାଟି ଦିଶିଲା ଏବଂ ସେହି ସ୍ଥାନରେ ବ୍ରହ୍ମା ନିଜର ଯୋଗୟ ଶକ୍ତିର ଉତ୍ପନ୍ନ ହେଲେ। ତତ୍ପରେ ପୃଥିବୀରେ ଅନ୍ୟ ଋଷି ମାନବ ସୃଷ୍ଟି ହୋଇଥିଲେ। ଏହା ଥିଲା ସଂସାରର ପ୍ରଥମ ଅମୈଥୁନ ସୃଷ୍ଟି। ଏହାର କାଳ ଆୟକୁ ପ୍ରାୟ 196,8,53,112 ବର୍ଷ। ପୃଥିବୀର ପ୍ରଥମ ମାନବ ସୃଷ୍ଟି ହିମାଳୟରେ ହେଲା ପରେ କିଛି ବର୍ଷ ପରେ ସେମାନେ ହିମାଳୟରୁ ଓହ୍ଲାଇ ହରଦ୍ୱାର ଦେଇ ସମତଳ ଭୂଖଣ୍ଡରେ ପଦାର୍ପଣ କରିଥିଲେ ଏବଂ ସେହି ବିସ୍ତୃତ ଭୂଖଣ୍ଡକୁ ଆର୍ଯ୍ୟବର୍ତ୍ତ କୁହାଯାଉଥିଲା ଏବଂ ଏହି ଆର୍ଯ୍ୟବର୍ତ୍ତର ମୁଖିଆ ଥିଲେ ବ୍ରହ୍ମା। କିନ୍ତୁ ସଂସାରର ସୃଷ୍ଟିକର୍ତ୍ତା ନଥିଲେ କିମ୍ବା ଈଶ୍ୱର ନଥିଲେ। ଠିକ୍ ସେହିପରି ବିଷ୍ଣୁଙ୍କୁ ନେଇ ମଧ୍ୟ ଆମର ଅନେକ ଭ୍ରାନ୍ତି ଧାରଣା ରହିଛି। ବିଷ୍ଣୁ ସଂସାରର ପାଳନକର୍ତ୍ତା। ତାଙ୍କର 4ଟି ହାତ ଅଛି। ତାଙ୍କର 4ଟି ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥାନ୍ତି, ଇତ୍ୟାଦି ଇତ୍ୟାଦି। କିନ୍ତୁ ତାହା ନୁହଁ। ପୃଥିବୀର ପ୍ରଥମ ମାନବ ସୃଷ୍ଟି ହିମାଳୟରେ ହେଲା ପରେ ସେମାନେ ହିମାଳୟରୁ ଓହ୍ଲାଇ ଯେଉଁ ବିସ୍ତୃତ ସମତଳରେ ରହିଲେ,
ତାକୁ ଆର୍ଯ୍ୟବର୍ତ୍ତ କୁହାଗଲା। ଏବଂ ସେହି ଆର୍ଯ୍ୟବର୍ତ୍ତ ଦେଶରେ ଆଦି ସୃଷ୍ଟିରେ 21 ଜଣ ପ୍ରଜାପତି ବା ମୁଖିଆରୁ ଦକ୍ଷ ଓ କଶ୍ୟପ ପ୍ରସିଦ୍ଧ ଥିଲେ। ଦକ୍ଷଙ୍କର 13 ଜଣ କନ୍ୟା ଥିଲେ। ସେମାନେ ହେଉଛନ୍ତି ଦିତି, ଅଦିତି, ଦନୁ, କାଲା, ଦନୟା, ସିଂହିକା, କ୍ରୋଧା, ପ୍ରାଧା, ବିଶ୍ୱ, ବିନତା, କପିଲା, କଦ୍ରୁହୁ, ମୁନି। ଏବଂ କଶ୍ୟପ ବିବାହ କଲେ ଅଦିତିଙ୍କୁ। ତାଙ୍କର 12 ଜଣ ପୁତ୍ର ହେଲେ ଏବଂ ସେମାନେ ହେଉଛନ୍ତି ଧାତା, ମିତ୍ର, ଅର୍ଜମା, ଇନ୍ଦ୍ର, ବରୁଣ, ଅଂଶ, ଭଗ, ବିବସ୍ୱାନ, କୁଷା, ସବିତା, ତ୍ରଷ୍ଟା ଓ ଶେଷରେ ବିଷ୍ଣୁ। ଦକ୍ଷଙ୍କ ଦ୍ୱିତୀୟ କନ୍ୟା ଅଦିତି ଓ କଶ୍ୟପଙ୍କର କନିଷ୍ଠ ପୁତ୍ର ହେଉଛନ୍ତି ବିଷ୍ଣୁ। ସେ ମନୁଷ୍ୟ ରୂପରେ ସିଂହ ବୋଲି ଥିଲେ, ଅତ୍ୟନ୍ତ ପରାକ୍ରମୀ। ସେଇଥିପାଇଁ ତାଙ୍କୁ ନରସିଂହ ମଧ୍ୟ କୁହାଯାଉଥିଲା। ସେ ସୁଦର୍ଶନ ଚକ୍ରର ଆବିଷ୍କାରକ ଥିଲେ। ତାଙ୍କଠାରେ ବିଭିନ୍ନ ବିଲକ୍ଷଣ ମାନର ଶକ୍ତି ପୂରି ରହିଥିଲା, ମାତ୍ର ଈଶ୍ୱର ନଥିଲେ। ଏଠାରେ ବିଷ୍ଣୁଙ୍କର ମାତା ଅଦିତିଙ୍କ ପୁତ୍ରମାନଙ୍କୁ ଆଦିତ୍ୟ କୁହାଗଲା ଏବଂ ଏମାନେ 12 ଜଣ ସମସ୍ତେ ଧାର୍ମିକ ଓ ଉତ୍ତମ ସ୍ୱଭାବର ହୋଇଥିବାରୁ ଏମାନଙ୍କୁ ଦେବତା କୁହାଯାଉଥିଲା। ସେପରି ଅଦିତିଙ୍କ ଭଉଣୀ ଦିତିଙ୍କ ପୁତ୍ରମାନଙ୍କୁ ଦ୍ୱୈତ କୁହାଯାଉଥିଲା। ଏମାନେ ସବୁ ଅଧାର୍ମିକ ଓ ଖଳ ପ୍ରକୃତିର ହୋଇଥିବାରୁ ଏମାନଙ୍କୁ ଅସୁର ମଧ୍ୟ କୁହାଯାଉଥିଲା। ଫଳରେ ଉଭୟଙ୍କ ମଧ୍ୟରେ ନିର୍ଣ୍ଣାୟକ ଯୁଦ୍ଧ ମଧ୍ୟ ହେଉଥିଲା। ଅନ୍ତିମରେ ଦେବଲୋକରେ ସଖ୍ୟ ସୁରକ୍ଷା ପାଇଁ 4 ଲୋକପାଳ ନିଯୁକ୍ତ କରାଯାଉଥିଲା। ପୂର୍ବରେ ବରୁଣ, ଦକ୍ଷିଣରେ ମିତ୍ର ଓ କୁବେର, ଉତ୍ତରରେ ଇନ୍ଦ୍ର ଓ ପଶ୍ଚିମରେ ବିଷ୍ଣୁ ଉପାଧିଧାରୀ ଲୋକପାଳ ନିଯୁକ୍ତି କରାଯାଉଥିଲା। ଏପରି ସାରା ଭୂ ମଣ୍ଡଳରେ ଶାସନ ଚାଲିଥିଲା। ଏହି ସମୟ ଆଦି ସୃଷ୍ଟିର ସତ୍ୟ ଯୁଗ ଥିଲା। କିନ୍ତୁ ସେହି ଇତିହାସ ଆଜି ସମ୍ପୂର୍ଣ୍ଣ ରୂପରେ ବିଲୁପ୍ତ ହୋଇଯିବାରୁ ତାଙ୍କ ବିଷୟରେ ସଠିକ୍ ଜ୍ଞାନ ଆମର ନାହିଁ। ଠିକ୍ ସେହିପରି ଏଠି ଶିବଙ୍କ ମଧ୍ୟ ନେଇ ବିଭିନ୍ନ ପ୍ରକାର ଭ୍ରାନ୍ତି ଧାରଣା ରହିଛି। ଯେମିତିକି ସେ ସଂସାରର ବିନାଶକର୍ତ୍ତା ଅଟନ୍ତି, ସେ ମଶାଣିରେ ରହୁଥିଲେ, ମଦ ଓ ଗଞ୍ଜେଇ ତାଙ୍କର ପ୍ରିୟ ଥିଲା, ଇତ୍ୟାଦି ଇତ୍ୟାଦି ଅନେକ ଧାରଣା। କିନ୍ତୁ ମହାଦେବ ଶିବଜୀ କେତେ ମହାନ ଥିଲେ ତାଙ୍କୁ ଆରୋପ କରିବା ପୂର୍ବରୁ ଆମେ ନିଜକୁ ଅପମାନିତ ମନେ କରିବା। ମହାଦେବ ଶିବ ଯୋଗଶାସ୍ତ୍ର, ଆୟୁର୍ବେଦ, ନାଟ୍ୟଶାସ୍ତ୍ର, ମୀମାଂସା ଶାସ୍ତ୍ର, ଅର୍ଥଶାସ୍ତ୍ର ଓ ଧନୁର୍ବେଦର ରଚୟିତା ଥିଲେ। ମହାନ ଯୋଗୀ ତାଙ୍କର ପତ୍ନୀ ପାର୍ବତୀ ଥିଲେ। ସେ ପିତା ପ୍ରଜାପତି କଶ୍ୟପ ଓ ମାତା ସୁରଭିଙ୍କର ପୁତ୍ର ଥିଲେ। ସେ ଗନ୍ଧର୍ବାସ୍ତ୍ର, ପାଶୁପତାସ୍ତ୍ର, ତ୍ରିଶୂଳର ଆବିଷ୍କାରକ ଥିଲେ। ସେ ଆଦି ସୃଷ୍ଟିର ସତ୍ୟ ଯୁଗରେ ବୀର, ଯୋଦ୍ଧା, ଜ୍ଞାନୀ ଥିଲେ ଏବଂ ସେହି ସମୟରେ ବ୍ରହ୍ମା, ବିଷ୍ଣୁ ଓ ଶିବଙ୍କୁ ତ୍ରିମହାଦେବ ବୋଲି କୁହାଯାଉଥିଲା। ସେମାନେ ଏକ ସମୟରେ ରହୁଥିଲେ ମଧ୍ୟ ରହିବା ସ୍ଥାନ ସେମାନଙ୍କର ଭିନ୍ନ ଭିନ୍ନ ଥିଲା। ବ୍ରହ୍ମା ଯେଉଁ ସ୍ଥାନରେ ରହିଲେ ତାକୁ ବ୍ରହ୍ମବର୍ତ୍ତ ବା ପୁଷ୍ପର ବୋଲି କୁହାଯାଉଥିଲା। ସେ ପୁଷ୍ପରରେ ରହି ସମଗ୍ର ବ୍ରହ୍ମବର୍ତ୍ତକୁ ଶାସନ କରୁଥିଲେ। ଠିକ୍ ସେହିପରି ବିଷ୍ଣୁ ହିମାଳୟର ମନ୍ଦ ସୁଗନ୍ଧ ଏବଂ ଶୀତଳ ବାୟୁ ଯେଉଁଠି ବହେ, ରମଣୀୟ ବନସ୍ପତି ତଥା ସ୍ଫଟିକ ସଦୃଶ୍ୟ ନିର୍ମଳ ଝରଣା ଯେଉଁଠି ବହେ, ସେହି ହିମାଳୟର ଉଚ୍ଚ ଶିଖରରେ ବିଷ୍ଣୁଙ୍କ ବାସସ୍ଥଳୀକୁ ବୈକୁଣ୍ଠ ବୋଲି କୁହାଯାଉଥିଲା।
ଏବଂ ମହାସ୍ପର ଶିବ ହିମାଳୟ ହିମ ଆଚ୍ଛାଦିତ ଭୟଙ୍କର ଉଚ୍ଚ ପ୍ରଦେଶରେ ଏବଂ ସେହି ସ୍ଥାନରେ ରହି ଧ୍ୟାନ ଯୋଗ ସାଧନା କରୁଥିଲେ ଏବଂ ସେହି ସ୍ଥାନକୁ କୈଳାସପୁରୀ କୁହାଯାଉଥିଲା। କାଶୀ, ଉଜ୍ଜୈନ, ହରିଦ୍ୱାର ଆଦି ସ୍ଥାନରେ ସେ ଶାସନ କରୁଥିଲେ। ସେମାନେ ଦେବତାମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଥିଲେ, ମାତ୍ର ଭଗବାନ ବା ଈଶ୍ୱର ନଥିଲେ। ତ ଶେଷରେ ସମସ୍ତଙ୍କୁ ମୁଁ ଏତିକି କହିବି ଯେ ଆମେ ଆମ ପୂର୍ବପୁରୁଷମାନଙ୍କର ଇତିହାସକୁ ଜାଣିବା, ସେମାନଙ୍କର ସ୍ୱରୂପକୁ ଜାଣିବା, ସେମାନଙ୍କର କାର୍ଯ୍ୟକୁ ଜାଣିବା, ସେମାନଙ୍କର ଶକ୍ତି, ଦକ୍ଷତା, ପରାକ୍ରମ, ପରିଶ୍ରମକୁ ଜାଣିବା ଏବଂ ତାଙ୍କ ପରି ଆମେ ମଧ୍ୟ ହେବା ପାଇଁ ଚେଷ୍ଟା କରିବା।